ଜୟ ଜଗନ୍ନାଥ। ଥରେ ସମୁଦ୍ର କୂଳରେ ମୁଁ ଯାଉଥିଲି, ସମୁଦ୍ରକୁ ଯିବାକୁ ସମୁଦ୍ରକୁ ଯାଉଥିଲି। ବାଟରେ କିଛି ଯୁବକ ହଠାତ୍ ଯୁକ୍ତି କରୁଥିଲେ। ହଠାତ୍ ମୋତେ ଡାକିଦେଲେ, କହିଲେ, ଭାଇ, ରାମ ମନ୍ଦିରରେ ଚୋରି ହେଇଛି, ଆଉ କ'ଣ ସତରେ କ'ଣ ରାମ ନାହାନ୍ତି? ମୁଁ କିଛି ବୁଝି ନପାରିକି ସଡ଼ନଲି ଏକ ଶୁଣିକି ତାଙ୍କୁ ଉତ୍ତର ଦେଲି। ଉତ୍ତର ତ କ'ଣ ଦେବି, କହିଲି ଯେ ରାମ ଅଛନ୍ତି ନ ଅଛନ୍ତି ମୁଁ ଜାଣିନି, କିନ୍ତୁ ସୀତା ଯେତେବେଳେ ଚୋରି ହେଇଥିଲେ ସେତେବେଳେ ରାମଚନ୍ଦ୍ର ଥିଲେ ନା, ତ ଏବେ ବି ରାମଚନ୍ଦ୍ର ଥିବେ। ତାପରେ ସେମାନେ ତାଙ୍କର ଯୁକ୍ତି କଲେ, ମୁଁ ମୋର ପଳେଇ ଆସିଲି। ଏଇ ସମୁଦ୍ର କୂଳରେ ବସିଛି, ଗୋଟେ ଲୋକଟେ, କଳା ହେଇ ଲୋକଟା, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମୋଟା ହେଇକି। ମୁଁ ଭାବୁଛି ବୋଧେ ସେ ସମୁଦ୍ର କୂଳରେ ବୁଡ଼ି ବୁଡ଼ି ବୁଡ଼ିଗଲେ ଯେଉଁମାନେ ଆସିକି ଉଦ୍ଧାର କରନ୍ତି, ସେଇମାନେ ସେଠି ସେଇ ଲୋକଙ୍କ ଭିତରୁ ଜଣେ ହେଇଥିବେ। ସେ ଆସି ମୋ ପରେ ବସିଗଲେ। କହିଲେ, ଭାଇ, କ'ଣ ଭାବୁଛ? ମୁଁ କହିଲି, ଭାବୁଛି ସେଇ କଥା। ସେ ଛୁଆମାନେ ପଚାରିଲେ ରାମଚନ୍ଦ୍ର ଅଛନ୍ତି ନା ନାହିଁ, ମନ୍ଦିରରୁ ଚୋରି ହେଇଗଲା, ଏଇଟା ଆକ୍ଚୁଆଲି ସତରେ ରାମଚନ୍ଦ୍ର ଅଛନ୍ତି ନା ନାହିଁ? ସେ ଲୋକ ଜଣକ ମୋତେ କହିଲେ, ଏ ଯେ ତୁମେ ଯେଠି ବସିଛ ସେଇଟା କ'ଣ? ମୁଁ କହିଲି, ସମୁଦ୍ର କୂଳ। ସମୁଦ୍ରର ଅନ୍ୟ ନାମ ରତ୍ନାକର ବୋଲି ଜାଣିଛ? ମୁଁ କହିଲି, ହଁ, ରତ୍ନାକର ବୋଲି ଜାଣିଛି। ନା, ରତ୍ନାକର ମାନେ କ'ଣ? ନା, ରତ୍ନର ଭଣ୍ଡାର। ଯାହାର ମାଲିକ ଯିଏ ପ୍ରଭୁ ଜଗନ୍ନାଥ, ପ୍ରଭୁ ରାମଙ୍କର ଯେ ରତ୍ନ ଭଣ୍ଡାର ସମୁଦ୍ର, ଏତେ ରତ୍ନ ଥାଉ ଥାଉ ତାଙ୍କୁ ଏଇ ଦୁଇ ଚାରିଟା ପଥର ତୁମେ ଦେଇ ଦେଇକି ତୁମେ ତାକୁ ଚୋରି କରି ନେଇଗଲ, ପୁଣି ତୁମେ କହୁଛ ନା ରାମ ଅଛନ୍ତି ନା ନାହାନ୍ତି? ତୁମେ ଦେଇକି ରାମକୁ ବଦନାମ କରିବାର ମାନେ? ଏଇଟା ବି ଠିକ୍ କଥା। ସେ ସେଇ କଥା ମୋତେ କହିଲେ। କହିଲେ, ରାମ ଅଛନ୍ତି ନ ଅଛନ୍ତି ସେଇଟା ଅଲଗା କଥା, ତୁମେ ଜାଣିଛ କି ଅଯୋଧ୍ୟାର ରାଜା କିଏ? ମୁଁ କହିଲି, ରାମଚନ୍ଦ୍ର। ସେ କହିଲେ, ନା ନା, ଅଯୋଧ୍ୟାର ରାଜା ହେଉଛନ୍ତି ହନୁମାନ। ଆଉ ହନୁମାନଙ୍କ ରାଜ୍ୟରେ ରାମକୁ ଜିନିଷ ଚୋରି ହେଇକି ରାମକୁ ବଦନାମ କଲେ ତାର ଉଚିତ ଦଣ୍ଡ ବି ମିଳିବ ଆଉ ସମାଧାନ ବି ହେଇଯିବ, ଚୋର ବି ଧରା ପଡ଼ିବ। ଅଯୋଧ୍ୟାରେ କୌଣସି କ୍ଷତି କେବେ ହୋଇପାରିବ ନାହିଁ, ଏଇଟା ତୁମେ ଜାଣି ରଖ। ଆଉ ତୁମ ମନେ ଥିବ କି ଟିଭିରେ ଦେଖିଥିବ, ଥରେ ବମ୍ ଆତଙ୍କବାଦୀମାନେ ବମ୍ ଲଗାଇ ଦେଇଥିଲେ, ପୋଲିସ ମାନେ ଖୋଜି ଖୋଜି ପାଉନଥିଲେ, ଗୋଟେ ମାଙ୍କଡ଼ ତାର କାମୁଡ଼ିକି ଛିଡ଼ଉଥିଲା। ତାପରେ ବି ତୁମର ବିଶ୍ୱାସ ହେଉନି ଯେ ଅଯୋଧ୍ୟାରେ ରାମ ଅଛନ୍ତି କି ନାହାନ୍ତି? ସେତିକି କଥା ଶୁଣିଲା ପରେ ମୁଁ କହିଲି, ନା ନା ଭାଇ, ମୋର ସେସବୁ ଚିନ୍ତା ନାହିଁ। ସେ ଛୁଆମାନେ ପଚାରିଲେ, ମୁଁ ସେଥିପାଇଁ କହିଦେଲି। ମୁଁ କହିଲି, ମୋର ବିଶ୍ୱାସ ଅଛି, ନହେଲେ ମୁଁ କାହିଁକି ପୁରୀ ଆସିଥାନ୍ତି କାଳିଆ ପାଖକୁ? ସେ ହସିଦେଲେ। ସେଇ ସମୟରେ ଆଉ ଗୋଟେ ଆଉ ଜଣେ ତାଙ୍କର କିଏ ଜଣେ ଆସିକି ଡାକିଲେ, କହିଲେ, ଆସ ଆସ, ଯିବା। ସେ ତାଙ୍କ ସାଙ୍ଗରେ ପଳେଇଲେ। ତାପରେ ମୁଁ ବସିକି ଭାବିଲି